ଆମେ ସମସ୍ତେ କିଛି ନା କିଛି ପଇସା ଇନକମ୍ କରିଥାଉ, ଆଉ ଆମର ଏଇ ଇନକମ୍ କରିବାର ପଇସାକୁ ଆମେ ଅନେକ ମାଧ୍ୟମରେ ସ୍ପେଣ୍ଡ କରିଥାଉ। ଯେମିତିକି ଆମେ ସକାଳୁ ଉଠିବା ମାତ୍ରେ ଆମକୁ ଟୁଥବ୍ରଶ୍ ଦରକାର ହୋଇଥାଏ, ଟୁଥପେଷ୍ଟ ଦରକାର ହୋଇଥାଏ, ଗାଧେଇବା ପାଇଁ ସୋପ୍ ଦରକାର ହୁଏ, ଶାମ୍ପୁ ଦରକାର ହୁଏ, ଆଉ ଲୁଗା ଧୋଇବା ପାଇଁ ଡିଟର୍ଜେଣ୍ଟ ସୋପ୍ ଅଥବା ଡିଟର୍ଜେଣ୍ଟ ପାଉଡ଼ର ୟୁଜ୍ ହୋଇଥାଏ। ସେମିତି ଆମେ ଅଏଲ୍ ୟୁଜ୍ କରିଥାଉ, ଆଉ ପରଫ୍ୟୁମ୍, ଏମିତି ଅନେକ, ପୁଣି କିଛି ଆମେ ଫୁଡ଼୍ ସପ୍ଲିମେଣ୍ଟ ନେଇଥାଉ। ଏମିତି ଆମେ ସକାଳରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମେ ଅନେକ ଜିନିଷ ଆମେ ବ୍ୟବହାର କରିଥାଉ। ତ ଆମେ ହେଲେ କିଏ? ଆମେ ହେଲେ କଷ୍ଟମର। ତ ଆମେ ଏଇ ଜିନିଷ ଗୁଡ଼ାକ କେଉଁଠି ମିଳୁଛି ବୋଲିକି କେଉଁଠି କିଣିଥାଉ ନା, ଆମେ ଗୋଟେ ଟ୍ରାଡ଼ିସନାଲ୍ ମାର୍କେଟ୍ ଅଛି, ଆଉ ଏଇ ଜିନିଷ ଗୁଡ଼ାକ ଆମେ ଯାଇକି ରିଟେଲ୍ ସପ୍ରୁ କିଣିଥାଉ। ଆଉ ରିଟେଲ୍ ସପ୍ରେ ଏ ଜିନିଷ ମିଳୁଛି ବୋଲି କେମିତି ଜାଣୁଛେ ନା, ଆମେ କିଛି ଆଡ଼ଭର୍ଟାଇଜ୍ ବା ମିଡ଼ିଆ ଦ୍ୱାରା ଏହା ବିଷୟରେ ଇନଫର୍ମେସନ୍ ପାଉଛେ, ପ୍ଲସ୍ ଆମେ ସିଧା ଆମେ ବଜାରକୁ ଯାଇକି ରିଟେଲ୍ ସପ୍ରୁ କିଣିଥାଉ। ତ ରିଟେଲ୍ ସପ୍ ଏ ଜିନିଷ କାଠୁ ଆଣିଥାଏ ନା ହୋଲସେଲର୍ ପାଖରୁ ଆଣିଥାଏ? ହୋଲସେଲର୍ କାଠୁ ଆଣିଥାଏ ନା ଷ୍ଟକିସ୍ ପାଖରୁ ଆଣିଥାଏ? ଆଉ ଷ୍ଟକିସ୍ କାହା ପାଖରୁ ଆଣେ ନା କ୍ୟାରି ଆଣ୍ଡ ଫରୱାର୍ଡ଼ ଏଜେନ୍ସି ପାଖରୁ ଷ୍ଟକିସ୍ ଆଣେ? ଆଉ କ୍ୟାରି ଆଣ୍ଡ ଫରୱାର୍ଡ଼ କାହା ପାଖରୁ ଆଣିଥାଏ ନା, ଏଇଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ରହିଲା ଯାହା ପାଖରୁ କ୍ୟାରି ଆଣ୍ଡ ଫରୱାର୍ଡ଼ ଆଣେ, ସେମିତି ଏଇ ଭାୟା ମିଡ଼ିଆ ହେଇକି ଆମ ପାଖରେ ଫାଇନାଲି ଆମ ପାଖରେ ପହଞ୍ଚିଥାଏ ଜିନିଷ। ତ ଯଦି ଗୋଟେ ସାବୁନର ଦାମ 10 ଟଙ୍କା ହୋଇଥାଏ, ତ ଫ୍ୟାକ୍ଟ୍ରିର ଦାମ କେତେ ହୋଇଥିବ? ଗୋଟେ ସର୍ଭେରୁ ଦେଖାଯାଇଛି ଯେ ଫ୍ୟାକ୍ଟ୍ରିରେ ତାହା 4 ରୁ 5 ଟଙ୍କାରେ ବନାହେଇଥାଏ। ତ ଆମେ ଧରିବା 4 ଟଙ୍କାରେ ସାବୁନଟା ବନା ହେଲା, ଆଉ ଏଇ 4 ଟଙ୍କାଟା କ'ଣ ନା ତା'ର ମ୍ୟାନୁଫ୍ୟାକ୍ଚରିଂ ପ୍ଲସ୍ ପ୍ରଫିଟ୍, ଦୁଇଟା ମିଶିକି 4 ଟଙ୍କାରେ ଜିନିଷଟା ବନେଇଲା। ତ ଆମ ପାଖରେ ପହଞ୍ଚିଲା ବେଳକୁ ତାହା 10 ଟଙ୍କା ହୋଇଗଲା। ତ ଆଉ 6 ଟଙ୍କା କୁଆଡ଼େ ଗଲା ନା ଏ ଭାୟା ମିଡ଼ିଆ ଲୋକ ଏମାନେ ଖାଇଗଲେ। ତ ଏଇଠି ଯଦି ଆମେ କାଲକୁଲେସନ୍ କରିବା ଆମର ମନ୍ଥଲି ଆମ ଘରେ ଏଇ ଜିନିଷ ପାଇଁ କେତେ ଖର୍ଚ୍ଚ ହୁଏ ନା, ଧର ଯଦି 10,000 ଟଙ୍କାର ଖର୍ଚ୍ଚ ହେଲା, 10,000 ଟଙ୍କାର ପର୍ଚେଜ୍ ହେଲା ଏଇ ଜିନିଷ ଗୁଡ଼ାକ, ତାହେଲେ ୟାର ଆକ୍ଚୁଆଲ୍ କଷ୍ଟ କେତେ ହେଉଛି ନା 4,000 ରୁପିସ୍। ତ ଆମେ କେତେ ଦେଲେ 10,000, ତ ଏଇଠି କ'ଣ ହେଲା ଆମକୁ 6,000 ଟଙ୍କା ଆମର ଲସ୍ ହେଉଛି। ତ ଯଦି ମାସରେ ଯଦି 6,000 ଟଙ୍କା ଲସ୍ ହେଲା, ତାହେଲେ 12 ମାସରେ କେତେ ହେବ ନା 72,000 ରୁପିସ୍, 72,000 ପର୍ ଇୟର୍। ତ ଏମିତି ଆମେ ଯଦି ଲାଷ୍ଟ 20 ଇୟର୍ସରେ କାଲକୁଲେସନ୍ କରିବା କେତେ ହେଉଛି, 14,40,000 ଟଙ୍କା ହେଉଛି। ତ ଏ ପଇସାଟା ଯଦି ଆମ ପାଖରେ ଥାଆନ୍ତା, ଆମେ ସେ ପଇସା ଦ୍ୱାରା କିଛି ନା କିଛି ଆମର ବେନିଫିଟ୍ ହୋଇଥାନ୍ତା, ଆମେ ମେ ବି ଘର କରିପାରିଥାନ୍ତେ କି ଗୋଟେ ଭଲ କାର୍ କିଣିପାରିଥାନ୍ତେ କି ଯେକୌଣସି କାମରେ ଆମର ଆସିଥାନ୍ତା, କିନ୍ତୁ ଏ ପଇସା କିଏ ଖାଇଲା? ଏ ଭାୟା ମିଡ଼ିଆଟର ଲୋକ ଖାଇଗଲେ। ତ ଏମାନଙ୍କର ପିଲାମାନେ କ'ଣ କରୁଛନ୍ତି? ଏମାନଙ୍କର ପିଲାମାନେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛନ୍ତି, ଏମାନେ ଏସି କାର୍ରେ ବୁଲୁଛନ୍ତି, ଭଲ ଘରେ ରହୁଛନ୍ତି। ତ ଏମାନେ କ୍ୱାଲିଟିରେ କ'ଣ ଚେଞ୍ଜ କଲେ କି, ମାନେ ଫ୍ୟାକ୍ଟ୍ରି ଯାହା କ୍ୱାଲିଟି ଦେଲା ଏ ଭାୟା ମିଡ଼ିଆଟର ଆଉ କ୍ୱାଲିଟି ଚେଞ୍ଜ କରିପାରିଲେ କି? ନାହିଁ। କ୍ୱାଣ୍ଟିଟି ଚେଞ୍ଜ କଲେ କି? ଯଦି
ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି 100 ଗ୍ରାମର ସାବୁନ ବନେଇଲା, ଏମାନେ କ'ଣ 150 ଗ୍ରାମ କରିଦେଇପାରିଲେ କି? ନା। ତ ଏମାନେ କ୍ୱାଲିଟି ଏବଂ କ୍ୱାଣ୍ଟିଟି କୌଣସିଥିରେ ଚେଞ୍ଜ କରୁନାହାନ୍ତି, ଖାଲି ଫ୍ୟାକ୍ଟ୍ରିରୁ ଆମ ପାଖକୁ ପହଞ୍ଚାଇବା ପାଇଁ ଏମାନେ 6 ଟଙ୍କା ଖାଇଯାଉଛନ୍ତି। ତ ଗୋଟେ ମ୍ୟାଥମେଟିକାଲ ସମେରିରୁ ଜଣାଯାଇଛି ଯେ 40% ଗୋଟେ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହୁଏ, ଆଉ 60% ପଇସା ଏ ବାୟୋମେଡ଼ିଆ ଲୋକ ଖାଇଯାଆନ୍ତି। ତ ଏଠି ଆଉ ଗୋଟେ କମ୍ପାନୀ ଆସିକି କହିଲା ଯେ, ତ ଏଇଠି ଇମ୍ପୋର୍ଟାଣ୍ଟ କି ମ୍ୟାନୁଫ୍ୟାକ୍ଚର ଏବଂ କଷ୍ଟମର, ଯଦି କଷ୍ଟମର ନ କିଣିଲା ଇଏ ବନେଇକି ଲାଭ ନାହିଁ, ଯଦି ଫ୍ୟାକ୍ଟ୍ରି ନ ବନେଇଲା ଆମ ପାଖରେ ପ୍ରଡ଼କ୍ଟ ପହଞ୍ଚିବ ନାହିଁ। ତ ଆଉ ଗୋଟେ କମ୍ପାନୀ ଆସିକି କ'ଣ କହିଲା, ଏଇ ଯେଉଁ ତ ଏଇଠି ଇମ୍ପୋର୍ଟାଣ୍ଟ ହେଲେ କଷ୍ଟମର ଆଣ୍ଡ ମ୍ୟାନୁଫ୍ୟାକ୍ଚର। ତ କମ୍ପାନୀ କ'ଣ କହିଲା ଯେ, ଏଇ 60% ମୁଁ ଏମାନଙ୍କୁ ନ ଦେଇକି ମୁଁ ମୋର କଷ୍ଟମରକୁ ଦେବି। ତ କଷ୍ଟମର କ'ଣ କରିବାକୁ ପଡ଼ିବ, ଇଏ ଡାଇରେକ୍ଟଲି ମୋ ପାଖରୁ ଜିନିଷ ଅର୍ଡ଼ର କରିବାକୁ ପଡ଼ିବ। ତ ଏଇ 60% ଆମକୁ କେମିତି ଦେବ ନାଇଁ, ୟାର ଗୋଟେ ୟାକୁ ଆମେ ଡିଭାଇଡ଼ କରିକି ଦେଖିଦେବା। ତ ଫାର୍ଷ୍ଟ 20% ରିଟେଲ ପ୍ରଫିଟ୍ ଦେବ, 6-21% ରେଫରାଲ ବୋନସ୍ ଦେବ, 4% ରୟାଲ୍ଟି ଇନକମ୍ ଦେବ, 5% ଟେକ୍ନିକାଲ ବୋନସ୍ ଦେବ, ଆଉ 10% ଟ୍ୟାକ୍ସ ବାବଦରେ ଦେଇଦେବ। ଏମିତି 60% ଆମକୁ ଦେବ, ପ୍ଲସ୍ ଗୋଟେ ଲେବଲ୍ ଆମେ ଏଚିଭ୍ କଲା ପରେ ଆମକୁ ଫ୍ରି ଟୁର୍ ଆଣ୍ଡ ଟ୍ରାଭେଲ୍ ୱାର୍ଲ୍ଡ ୱାଇଡ଼ ବୁଲେଇବ। ଓକେ, ତ 20% ରେଫରାଲ୍ ବୋନସ୍ କ'ଣ ନା, ଏଇ ଯେ ରିଟେଲ୍ ଦୋକାନରୁ ଆମେ ଯେଉଁ ଜିନିଷ 10 ଟଙ୍କାରେ କିଣିଲୁ, ତ ସିଏ ହୋଲସେଲ୍ ପାଖରୁ କେତେରେ କିଣୁଛି, 8 ଟଙ୍କାରେ କିଣିଲା, ଆମକୁ ବିକିଲା 10 ଟଙ୍କାରେ, ମାନେ 2 ଟଙ୍କା ତା'ର ପ୍ରଫିଟ୍ କଲା। ତ ୟା ମାନେ ଇଏ ଯେଉଁ 20% ଲାଭ କରୁଥିଲା, ଯଦି ଆମେ ଏଇ ଜିନିଷଟା ଆମେ ଡାଇରେକ୍ଟ କମ୍ପାନୀ ପାଖରୁ କିଣିବା, ତାହେଲେ ସେ ଡାଇରେକ୍ଟଲି ଆମକୁ 20% ଡିସକାଉଣ୍ଟ ଦେଇଦେଉଛି। ତ ସେକେଣ୍ଡ ହେଲା ରେଫରାଲ୍ ବୋନସ୍। ରେଫରାଲ୍ ବୋନସ୍ କ'ଣ ନା, ଏଇ କମ୍ପାନୀ ହେଉଛି ଇଣ୍ଟରନ୍ୟାସନାଲ୍ କମ୍ପାନୀ, ୟାର 108ଟା କଣ୍ଟ୍ରିରେ ବିଜନେସ୍ ଚାଲିଛି, ଆଉ ତ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ କରେନ୍ସି, ଠିକ୍ ଅଛି। ତ ଆମ ଇଣ୍ଡିଆରେ କ'ଣ ହେଉଛି ନା, 1 ପଏଣ୍ଟ ଜେନେରେଟ୍ ହେବ। ତ ଇଏ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ କରେନ୍ସି ଥିବା ହେତୁ ଇଏ ପଏଣ୍ଟ ହିସାବରେ ଆମର ବୋନସ୍ଟା କାଲକୁଲେଟ୍ କରେ। ତ 1 ପଏଣ୍ଟ ଜେନେରେଟ୍ ହେବ ଯେତେବେଳେ ଆମେ 100 ଟଙ୍କାର ପରଚେଜ୍ କରିବା, ଠିକ୍ ଅଛି। ତ ଏଇଟା ଫର୍ ଏକ୍ଜାମ୍ପଲ ଅନ୍ଲି, କିନ୍ତୁ ଏକ୍ଜାକ୍ଟଲି ଏତିକି ନୁହେଁ, ଖାଲି ଆମେ ବୁଝିବା ପାଇଁ ଆମେ ଏଇ 100 ଟଙ୍କା ଆମେ ନେଇଛେ ହେଲା। ତ ଯେତେବେଳେ 100 ପଏଣ୍ଟ ହେବ, ତ କେତେ ଟଙ୍କାର ପରଚେଜ୍ ହେବ, 10,000ର ପରଚେଜ୍ ହେବ, ସେତେବେଳେ ଆମକୁ 6% ଦେଇଦେବ। ଯେତେବେଳେ 500 ପଏଣ୍ଟ ହେବ, କେତେ ଟଙ୍କାର ପରଚେଜ୍ ହେବ, 50,000ର ପରଚେଜ୍ ହେବ, ସେତେବେଳେ ଆମକୁ 9% ଦେବ। ଯେତେବେଳେ 1,500 ପଏଣ୍ଟ ଜେନେରେଟ୍ ହେବ, ତା ମାନେ 150,000ର ପରଚେଜିଂ ହେଲା, ତାହେଲେ ଆମକୁ 12% ଦେବ। 4,000 ପଏଣ୍ଟ ଯେତେବେଳେ ହେବ, ମାନେ 4 ଲାଖ କାରବାର ହେଲେ, ଆମକୁ 15% ଦେବ। ଯେତେବେଳେ 7,000 ପଏଣ୍ଟ ହେଲା, ତା ମାନେ 7 ଲାକ୍ଷ ତା ମାନେ ଆମକୁ
18% दबो जितोले 10,000 पॉइंट जेनरेट हला माने 10 लाख रो परचेज हला ताले हमको 21% दबो तो रेफरल बोनस कोनो जदि मु पचारी भी जे भाई तुम को साबुन भल लागला तुम को साबुन भल लागे तो तुम्हें ऑब्वियसली रिप्लाई दबो जे कोनो से गुटे डोव हो कि लॉक्स हो कि लेरे लो कि जे कोनो से साबुन रो ना गोटे कहो तो मुँ कली मु दुकान को गली मु गोटे पांचटा धर लक्स साबुन किणी आनि तो मो घर को आमर आज जन सांग आसला सी लक्स साबुन गाधेला भल लगला तो सी कौन कला सी भी दुकान रु जा आ गोटे पांचटा साबुन किणी आनला सेमती आम निज निज भितर कहवा द्वारा कौन है लक्स साबुन रोटे 50 साबुन सेलिंग होगा तो ये लक्स साबुन आमको केत टा दबो जीरो माने कि पैसा आमको दबनी ताने आम रेफर करने द्वारा से लक्स साबुन रचासटा साबुन बिक्री होगा कि आमको टाटे भी आमको मिललानी कितु ये बिजनेस कौन होमें अन्य जन को कहवा द्वारा से जदि से प्रोडक्ट किणला ताल कंपानी तार सब हिसाब किताब रख तुम्हें क्या कहल तुम सांग क्या कहला सब हिसाब रखिक मंथ एंड रे तार गोटे रेफरल बोनस हिसाब से आमको ये भाया बोनस दे था 100 पॉइंट 6% 500 पॉइंट 9% हाँ एमती 10,000 पॉइंट पर्यंत कैलकुलेट करके देदेव ठीक अच्छे तो एबे आमको ताहले आमको कौन करा पड़ो आमे जो पैसा ये आमर लॉस होता ये कंपनी रे जॉइन करले आमको ये सब पैसा आमर लॉस हबनी आमको प्रॉफिट हबो तो ये कंपनी टा किए ये कंपनी नाम होची एमवे इंडिया एंटरप्राइज ठीक अच्छे तो एबे आमे कौन करिबा आमे आमर एंटरप्राइज स्टार्ट करिबा जदि धर सुधीर एंटरप्राइज आम स्टार्ट करले तो आमको लक्स कौन पे किसी पैसा दे नथिला जे आमर लक्स सहित किसी लिंक नथिला लक्स कंपनी आमको चिन्ह नथिला ठीक अच्छे से आमको किसी भी पैसा देलानी आमको जब लिंक बनवाक हम तो आमको ये कैटेगरी को जवाब पड़ो ये कैटेगरी रही ही आमको किसी प्रॉफिट हम तो ये कौन करा पड़ो आम जो आमेरु प्रोडक्ट किणले कौन कराबे आमको कंपनी सहित लिंक करा पड़ो लिंक करने आमको तीन टा डॉक्यूमेंट दरकार गोटे हूँ बैंक अकाउंट गोटे आईडी प्रूफ आ गोटे एड्रेस प्रूफ ये तीन टा जिनस डॉक्यूमेंट देले आमे कंपनी सहित टाइप हो गले प्लस आउ गोटे कौन दरकार आमको जड़े स्पन्सर दरकार जो जी कि 108 कंट्री रे बिजनेस कर पार्थबो प्लस तार गोटे इंटरनेशनल आईडी नंबर थी आउ से इंडिपेंडेंट बिजनेस ओनर हो क्वालिटी जहाँ पाखे थी सी जदि आमको रेफर करदे आई आगुरु कंपनी सहित टाइप थी ये जदि आमको रेफर करदे आम तीन टा डॉक्यूमेंट सबमिट करले ताहले आमे कंपनी सहित माने आमर लिंक हो तापर आम कौन करवा आम जहाँ बाहर किणुले आम सेल्फ यूज करवा सेल्फ यूज कले भल लगला आम शेयरिंग करवा ठीक अच्छे तो एमती गोटे मस कौन देखा गला जे आम 10,000 टकर जिनस किणले है तो आम 10,000 जिनस किणा द्वारा आमको कौन 20% रिटेल प्रॉफिट मिलला रिटेल प्रॉफिट प्लस आमर 100 पॉइंट हो गला ता माने आमको 6% रेफरल बोनस मिलिबो तो एमती टोटल 26% हो गला तो 10,000 26% के 2,600 टका आमर प्रॉफिट हो गला ठीक अच्छे तो एबे आमे कौन करिबा जे आमे आमर बिजनेस
10,000 ପଏଣ୍ଟ ପର୍ଯ୍ୟନ୍ତ ନେବାର ଅଛି। ତ ଏଇଠି ଆମେ ଗୋଟେ ଟର୍ମ ଆସିବ ଯେ ଆମେ ଫ୍ରାଞ୍ଚାଇଜ ମାଧ୍ୟମରେ ଯଦି ଆମେ କରିବା କାମ, ତାହେଲେ ଆମର ଆମେ ଏଇ 10,000 ବା 10,00,000 ଟଙ୍କାର କାରବାର ଆମେ କରିପାରିବା। ହେଲେ ଫ୍ରାଞ୍ଚାଇଜ ତ ଆମକୁ କେବେ କେହି ବି ଶିଖେଇ ନାହାନ୍ତି ଫ୍ରାଞ୍ଚାଇଜ ମାନେ କ'ଣ। ଯେମିତିକି ଇଣ୍ଡିଆନ୍ ଅଏଲ୍ ଆମେ ଯଦି ଦେଖିବା, ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆନ୍ ଅଏଲ୍, ତ ଇଣ୍ଡିଆନ୍ ଅଏଲ୍ର ମେନ୍ ଅଫିସ୍ ରହିଲା ମୁମ୍ବାଇରେ, କିନ୍ତୁ ଆଜି ସାରା ଇଣ୍ଡିଆରେ ଏଭ୍ରି ସିଟି ଏବଂ ଏଭ୍ରି ଟାଉନ୍ରେ ତା'ର ବହୁତ ଗୁଡ଼ା ଆଉଟଲେଟ୍ ଖୋଲିଛି। ତ ଯଦି ଇଣ୍ଡିଆରେ ଯଦି ତା'ର 10,000 ଆଉଟଲେଟ୍ ରହିଲା, ଯଦି ପ୍ରତ୍ୟେକ ଆଉଟଲେଟ୍ରୁ ସେ 1% ଲେଖା ପ୍ରଫିଟ୍ ନେଲା, ତାହେଲେ ଦିନକ ଭିତରେ କେତେ କାରବାର ହେଲା ତା'ର? ନା, 1,000 times 1%, ମାନେ 1,000% ତା'ର ପ୍ରଫିଟ୍ ହେଇଗଲ। କିନ୍ତୁ ସେମିତି ଆୱାର୍ ବି କେତେ ହେଲା, ଯେ ପ୍ରତ୍ୟେକ ଅଫିସ୍ ଯଦି 8 ଘଣ୍ଟା ଲେଖା କାମ କଲେ, ତାହେଲେ 1,000 ବ୍ରାଞ୍ଚ ମାନେ 1,000 times 8 hours, ମାନେ 8,000 hours ପର୍ ଡେ ତା'ର ୱାର୍କିଂ ହେଲା। ତ ଏଇଟା କେଉଁ ମାଧ୍ୟମରେ ହେଉଛି? ଏଇଟା ହେଉଛି ଫ୍ରାଞ୍ଚାଇଜ ମାଧ୍ୟମରେ ଏ କାମଟା ହେଉଛି। ସେମିତି ଆମେ ଯଦି ଆମର ଫ୍ରାଞ୍ଚାଇଜ ବଢ଼େଇବା, ତାହେଲେ ଆମର ବି ପ୍ରତ୍ୟେକ ମାସ 10,000 10,00,000 ଟଙ୍କାର କାରବାର ଆମେ କରିପାରିବା। ତ ଏଇ ଫ୍ରାଞ୍ଚାଇଜ ବିଷୟରେ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, BWW Education ସିଷ୍ଟମ ସହିତ ଆମକୁ ଯୋଡ଼ିବାକୁ ପଡ଼ିବ। ଏଇ ଏଜୁକେସନରେ ଯୋଡ଼ିଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ କିଛି ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ଼ ବୁକ୍ସ ପଢ଼ିବାକୁ ପଡ଼ିବ, କିଛି ସକ୍ସେସ ଲୋକମାନଙ୍କର ଅଡ଼ିଓ ବା ଭିଡ଼ିଓ CD ଶୁଣିବାକୁ ପଡ଼ିବ, ଆଉ କିଛି ମିଟିଂସ ଆର୍ ଫଙ୍କସନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏ ତିନିଟା ଆମେ କରିଦେଲେ ଆମେ ଫ୍ରାଞ୍ଚାଇଜ କେମିତି ଦେବାକୁ ପଡ଼େ ଆମେ ଜାଣିଯିବ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ, ଯେ ମୁଁ ଯଦି ପଚାରିବି ସୁଧୀର ଭାଇ ତୁମର ଗୋଟେ ବେଷ୍ଟ ଫ୍ରେଣ୍ଡର ନାଁ କୁହ, ତାହେଲେ ତୁମେ କହିବ ଯଦି ଦୁଷ୍ମନ୍ତ ହେଉଛି ତୁମର ବେଷ୍ଟ ଫ୍ରେଣ୍ଡ। ତ ଏବେ ତୁମର 2,600 ଟଙ୍କା ପ୍ରଫିଟ୍ ହେଇଗଲା, ଠିକ୍ ଅଛି କି ନା? ତ ଦୁଷ୍ମନ୍ତର ବି ଏଇ ପଇସାଟା ଲସ୍ ହେଉଛି ନା ନାହିଁ? ଏଇ 60% ଏମାନେ ଖାଇଯାଉଛନ୍ତି। ଯଦି ଦୁଷ୍ମନ୍ତର ବି ଆମେ ପଇସା ବଞ୍ଚାଇବାକୁ ଚାହିଁବା, ତାହେଲେ ଦୁଷ୍ମନ୍ତକୁ ଏ ଅପରଚୁନିଟି ବିଷୟରେ କହିବା। କହିଲା ପରେ ଦୁଷ୍ମନ୍ତ ବି ଇଣ୍ଟରେଷ୍ଟେଡ଼ ହେଲା, ସିଏ ବି ଜଏନ୍ କରିଗଲା। ତ ସେମିତି ଆମେ ଆମ ପଡ଼ିଶା ଘର ଆଉ ଯିଏ ଆମର ଚିହ୍ନା ପରିଚୟ ଥିବେ ସମସ୍ତଙ୍କର ଏ ପଇସା ଖର୍ଚ୍ଚ ହେଉଛି, ଏ ପଇସାଟା ୱେଷ୍ଟ ହେଉଛି, ଏମାନେ ଖାଇଯାଉଛନ୍ତି। ତ ଇଣ୍ଡିଆରେ ସମ୍ କ୍ରୋର୍ସର ଲୋକମାନେ ଏଇ କାଟେଗୋରିରେ ବା ତାଙ୍କର ଏଇ ଏଇ ଏମାଉଣ୍ଟର ପଇସା ଲସ୍ ହେଉଛି, ମାନେ ସମ୍ କ୍ରୋର୍ସ ଅଫ୍ ପଇସା ଏମାନେ ଖାଇଯାଉଛନ୍ତି। ତ ଆମର ଯିଏ ଚିହ୍ନା ପରିଚୟ ଅଛନ୍ତି ଆମେ ସେମାନଙ୍କୁ ୟା ବିଷୟରେ କହିବା। ଧର ଯଦି ଆମେ 10 ଜଣଙ୍କୁ ଆମେ କହିଦେଲେ, ଫର୍ ଏକ୍ଜାମ୍ପଲ୍, ସେମିତି କିଛି କମ୍ପଲସରି ନାହିଁ, ତୁମେ ଜଣେ କି 2 ଜଣ 50 ଜଣ 100 ଜଣ କେତେ ଯେତେ ଜଣ ପାରିବ ସେତେ ଜଣ କହିପାରିବ। ତ ଏମାନେ କ'ଣ କଲେ ନା, ଶିଷ୍ୟ ତୁମେ ଏମାନଙ୍କୁ ରେଫର୍ କରିଦେଲ, ଏମାନେ ବା ଏମାନଙ୍କୁ ତୁମେ ଫ୍ରାଞ୍ଚାଇଜ ଦେଇଦେଲ। ଫ୍ରାଞ୍ଚାଇଜ ଦେଲା ପରେ ଏମାନେ କ'ଣ କଲେ, ଯେ କମ୍ପାନୀଠୁ ଜିନିଷ ଡାଇରେକ୍ଟ କିଣିଲେ, ପ୍ଲସ୍ ଇଆଡ଼େ ଏମାନଙ୍କୁ ବି ଏଜୁକେସନ୍ ଦିଆହେଲା। ଦେବା ଦ୍ୱାରା ଏମାନେ ବି ଫ୍ରାଞ୍ଚାଇଜ କେମିତି ଦେବାର ଶିଖିଲେ, ପ୍ଲସ୍ ଆମ ଏଠୁ ପ୍ରଡ଼କ୍ଟ କିଣିକି ତାଙ୍କର ପଇସା ବି ସେଭ୍ ହେଲା। ତ ଧର ନେକ୍ସଟ ମନ୍ଥ କ'ଣ ହେଲା, ସମସ୍ତେ 10,000 ଲେଖାର କାରବାର କରିଲେ, ହେଲେ ଏଠି କେତେ ଜଣ ଅଛ? ଏଠି 10 ଜଣ ପ୍ଲସ୍ ତୁମେ ଜଣେ, ଟୋଟାଲ 11 ଜଣ। ତ 11 ଜଣ ଯଦି 10,000 ଲେଖା କାରବାର କଲେ, କେତେ ଆମର କାରବାର ହେଲା? 110,000 କାରବାର ହେଲା। ତ 110,000 ମାନେ ଆମର ରେଫରାଲ ବୋନସ୍ କେତେ ଆସିବ? 150,000 ହେଇଥିଲେ 12 ହେଇଥାନ୍ତା, କିନ୍ତୁ ଏଇଟା 110,000 ହେଇଥିବ, ତ 9% ହେବ। 9% ହେଲେ
ମାନେ ଆମର ସୁଧୀର 9% ହେଲା, କିନ୍ତୁ ସୁଧୀର କ'ଣ ଜଣେ ଲକ୍ଷେ 10-10 ହଜାର କାରବାର କରିଦେଲା କି ନାହିଁ? ଏ ତଳ ଲୋକମାନେ ବି 10-10 ହଜାର କାରବାର କରିଛନ୍ତି, ସେମାନେ 10 ହଜାର କରିଛନ୍ତି ଯେତେବେଳେ, ତାଙ୍କୁ ବି ରେଫରାଲ ବୋନସ୍ ମିଳେ 6%। ତ ତୁମର 9%ରୁ 6% ମାଇନସ୍ କଲେ 3% କମିଶନ ତୁମକୁ ମିଳିବ। ତ ଲକ୍ଷେ 10ର 3% କେତେ? 3,300 ରୁପିଜ୍ ଆମକୁ ମିଳିଲା। ଏଇଟା ଖାଲି ରେଫରାଲ ବୋନସ୍, ପ୍ଲସ୍ 20% ଅଛି ରିଟେଲ୍ ପ୍ରଫିଟ୍, ସେଇଟା ମୁଁ ଆଡ଼୍ କରିନି। ତ ଏଇଠି କ'ଣ ହେଲା, ଦୁଷ୍ମନ୍ତ ବି ଦେଖିଲା, ଆରେ ସୁଧୀର ଭାଇ ତୁମର ଇନକମ୍ ବଢ଼ିଗଲା ଆଉ ମୋତେ ବି ବଢ଼େଇବାର ଅଛି। ତ ଦୁଷ୍ମନ୍ତ ବି କ'ଣ କଲା, ତା'ର ଚିହ୍ନା ପରିଚୟ ଯିଏ ଥିଲେ ସେମାନଙ୍କୁ ଏମିତି 9 ଜଣଙ୍କୁ ସେ ଫ୍ରାଞ୍ଚାଇଜ୍ ଦେଇଦେଲେ। ঠিক আছে, সেমতি অন্য মানে বি 9-9 জনক দিয়েদেলে। তো তো কিছু দিন কিছু মাস পরে কোণ হল যে আমার গ্রুপটা বড় গেল। তো এইটি কোণ হল যদি আমি প্রত্যেক জন 9-9 জন লোক লোক ফ্রাঞ্চাইজ দেলে, তাহলে এ তলে কত জন হলে, যে 10 × 9 = 90, ঠিক আছে, 90 + 10 100 + 1% 101 ପିପୁଲ ଯଦି 10 ହଜାର ଲେଖା କାରବାର କଲେ, ତାହେଲେ ଆମର କେତେ କାରବାର ହେଲା, ଆମର 10,10,000ର କାରବାର ହେଇଗଲା। ଠିକ ଅଛି, ତାମାନେ ଆମେ 21% ପହଞ୍ଚିଗଲେ। ଏଠି 10 ଲକ୍ଷର କାରବାର ହେଲେ 21% ହେବ, ତ ଏଠି ଆମେ 21% ରିଚ୍ କରିଗଲେ। ଠିକ ଅଛି, ତ ଏଠି ଆଉ ଗୋଟେ କଥା ମୁଁ, ଆଚ୍ଛା ଠିକ୍ ଅଛି, ତ 21% ଆମେ ଯେତେବେଳେ ପହଞ୍ଚିବା, ସମସ୍ତଙ୍କର ବୋନସ୍ ମାନେ ମାଇନସ୍ କଲା ପରେ ଆମକୁ ଆମର ଇନକମ୍ ଆପ୍ରକ୍ସିମେଟଲି 70,000 ରୁପିଜ୍ର ଇନକମ୍ ଥିବ। ଠିକ୍ ଅଛି, ତ ଇନକମ୍ଟା ଇଣ୍ଡିଆ ଲୋକଙ୍କ ପାଇଁ ଭଲ କି ନାହିଁ? ଖୁବ୍ ଭଲ। ଠିକ୍ ଅଛି, ତ ଇଏ ଗଲା ଆମର 21%ରେ ଆମର ଇନକମ୍ଟା ଏତିକି। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଭୁଲିଗଲି, ଯେ 4% ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ କ'ଣ? ରୟାଲ୍ଟି ଇନକମ୍ ହେଉଛି ଇଣ୍ଡିଆରେ 3ଟା କ୍ୟାଟେଗୋରିର ଲୋକଙ୍କୁ ଏ ଇନକମ୍ଟା ଆସିଥାଏ। କାହାକୁ କାହାକୁ ନା, ଗୋଟେ ହେଲା ସାଇଣ୍ଟିଷ୍ଟ, ସେକେଣ୍ଡ ହେଲା ସିଙ୍ଗର୍, ଥାର୍ଡ଼ ହେଲା ରାଇଟର୍। ଯେମିତି ସିଙ୍ଗର୍ରେ କିଶୋର କୁମାର, ସେ ତ ମରିଗଲେ କିନ୍ତୁ ତାଙ୍କ ପୁଅଙ୍କୁ ଏବେ ପର୍ଯ୍ୟନ୍ତ ରୟାଲ୍ଟି ଇନକମ୍ ଆସୁଛି। ସେମିତି ରାଇଟର୍ରେ ଯଦି ଆମେ ଜବାହରଲାଲ ନେହେରୁଙ୍କ କଥା ଦେଖିବା, ତାହେଲେ ସେ ଲାହୋର ଜେଲ୍ରେ ଯେତେବେଳେ ଥିଲେ, ଡିସ୍କୋଭରି ଅଫ୍ ଇଣ୍ଡିଆ ବୋଲିକି ଗୋଟେ ବୁକ୍ ଲେଖିଥିଲେ, ଆଉ ଯେଉଁଟାକି ବହୁତ ପପୁଲାରିଟି ଅଛି ଆଉ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଲେଭେଲ୍ରେ ସେଇଟା ସେଲିଂ ହେଉଛି। ତ ତା'ର ରୟାଲ୍ଟି ଇନକମ୍ ଏବେ ରାଜୀବ ଗାନ୍ଧୀ ପରେ, ଜବାହରଲାଲ ନେହେରୁ ପରେ ଇନ୍ଦିରା ଗାନ୍ଧୀକୁ ଆସିଲା, ତା'ପରେ ରାଜୀବ ଗାନ୍ଧୀ, ତା'ପରେ ଏବେ ରାହୁଲ ଗାନ୍ଧୀକୁ ଆସୁଛି। ତ ଏଇଟା କ'ଣ, କାମ ଥରେ କରିବ, ପଇସା ଇନକମ୍ ତୁମର ବାରମ୍ବାର ତୁମର ଜେନେରେସନ୍ ଟୁ ଜେନେରେସନ୍ ଆସୁଥିବ। ଏଇଟା ହେଲା ରୟାଲ୍ଟି ଇନକମ୍ର କଥା। ତ ରୟାଲ୍ଟି ଇନକମ୍ ଏଇ ବିଜନେସ୍ ପାଇଁ, ଏଇ ବିଜନେସ୍କୁ ଅନେକ ବଡ଼ ବଡ଼ ସାଇଣ୍ଟିଷ୍ଟ, ଡକ୍ଟର, ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ମାନେ ଧନୀ ଧନୀ ଲୋକମାନେ ବି ଏଇ ବିଜନେସ୍ କରିବାର କାରଣ ହେଲା ଏ ରୟାଲ୍ଟି ଇନକମ୍ ପାଇଁ। କାହିଁକିନା ତୁମେ ଯଦି ଯେକୌଣସି ବିଜନେସ୍ କର, ଯଦି ତୁମର ବିଜନେସ୍ ଗୋଟେ ଦିନ ବନ୍ଦ ହୋଇଗଲା, ତାହେଲେ ତୁମର ଇନକମ୍ ବି ସେଦିନ ବନ୍ଦ। ଆଉ ସେମିତି ଆମେ ଜବ୍ ଯଦି କରିବା, ଜବ୍ରୁ ଯଦି ରିଟାୟାର୍ଡ଼ ହୋଇଯିବା, ତ ଖାଲି ପେନ୍ସନ୍ ଆସିବ, ଆଉ ସେଇଟା ବି ଆମେ ମରିଗଲେ ଆମ ପିଲାମାନଙ୍କୁ ମିଳିବନି। କିନ୍ତୁ ଏଇଠି ଯଦି ତୁମେ ଥରେ ଟିକିଏ କଷ୍ଟ ପଡ଼ିକି କାମ କଲ, ତୁମର ଯଦି ୱାନ୍ସ ରୟାଲ୍ଟି ଇନକମ୍ ଷ୍ଟାର୍ଟ ହୋଇଗଲା, ତାହେଲେ ସେଇଟା ଆମ ଜେନେରେସନ୍ ଟୁ ଜେନେରେସନ୍ କଣ୍ଟିନ୍ୟୁ ହେବ। ଆଉ 5% ଟେକ୍ନିକାଲ୍ ବୋନସ୍ କ'ଣ ନା, ଆମେ ଗୋଟେ ଲିଡ଼ର ପୋଜିସନ୍କୁ ଗଲେ, ଆମେ ଯଦି
କେଉଁ ଟ୍ରେନିଂରେ ଟ୍ରେନିଂ ସେମିନାରରେ ଯଦି ଯାଇକି କିଛି ଟ୍ରେନିଂ ଦେବା ତାହେଲେ ସେଠି ଏଇ ଟେକ୍ନିକାଲ ବୋନସ୍ ମିଳିବ। ଆଉ 10% ଟ୍ୟାକ୍ସ ଯେଉଁ ମାନେ ଗଭର୍ଣ୍ଣମେଣ୍ଟକୁ ଇଏ କମ୍ପାନୀ ବାନ୍ଧିଦେବ। ଠିକ୍ ଅଛି, ତ ଏଠିକୁ ଆସିବା। ତ ଏବେ ତୁମେ ପହଞ୍ଚିଗଲ 21%। ତ ଦୁଷ୍ମନ୍ତ ଦେଖିଲା ଯେ ସୁଧୀର ଭାଇ ତୁମେ ତ 21% କରିଗଲ, ତୁମର ଇନକମ୍ ବି ଏଠି ଭଲ ଆସିଗଲା, ତ ଆଉ ମୋତେ ବି ଶିଖେଇ ଦିଅ। ତ ଏଇଠି କ'ଣ, ଯଦି ତୁମେ ବାଇକ୍ ଚଲେଇବାର ଜାଣିଛ, ଆଉ ମୁଁ ଯଦି ଜାଣିନି, ମୁଁ ଯଦି ଇଣ୍ଟରେଷ୍ଟେଡ଼ ଅଛି ବାଇକ୍ ଶିଖିବା ପାଇଁ, ତୁମେ ଯଦି ମୁଁ ଯଦି ତୁମକୁ ପଚାରିବି ଯେ ସୁଧୀର ଭାଇ ମୋତେ ବାଇକ୍ ଚଲା ଶିଖେଇ ଦେବ କି, ତ ମୁଁ ଯଦି ଇଣ୍ଟରେଷ୍ଟେଡ଼ ଅଛି ତୁମେ ଅବଭିଅସ୍ଲି ଇଏସ୍ ବୋଲି କହିବ ଆଉ ମୋତେ ଶିଖେଇ ଦେବ। ଠିକ୍, ଏକ୍ଜାକ୍ଟଲି ସେମ୍ ଏଇଠି ଯଦି ଦୁଷ୍ମନ୍ତ ଇଣ୍ଟରେଷ୍ଟେଡ଼ ଅଛି ସିଏ ବି 21% କରିବା ପାଇଁ, ତ ତାକୁ ଆମେ ହେଲ୍ପ କରିବା, ଆଉ ତାକୁ ବି ଆମେ 21% ପହଞ୍ଚେଇ ଦେବା। ତ ଯେତେବେଳେ ଦୁଷ୍ମନ୍ତକୁ 21% ଆମେ ପହଞ୍ଚେଇ ଦେଲେ, ସେତେବେଳେ ଆମର ମାନେ ଯଦି 1%କୁ 21% ଆମେ ରିଚ୍ କରାଇଦେଲେ, ତାହେଲେ ଆମର ରୟାଲ୍ଟି ଇନକମ୍ ଷ୍ଟାର୍ଟ ହୋଇଗଲା। ମାନେ 4% ରୟାଲ୍ଟି ଇନକମ୍ କେତେ, 4%। ଠିକ୍ ଅଛି, 4%, ତ 4% କାହାର, ଏଇ 10 ଲକ୍ଷର 4% ମାନେ ଆରାଉଣ୍ଡ 40,000 ରୁପିଜ୍ ଆମର ଇନକମ୍ ଷ୍ଟାର୍ଟ ହୋଇଗଲା। ତ ଏ 40,000 କ'ଣ ହେବ, ଆମକୁ ଆମେ ମଲା ପର୍ଯ୍ୟନ୍ତ ମିଳିବ, ଆମ ପରେ ଆମ ପିଲାକୁ ମିଳିବ, ତାପରେ ତା ପିଲାକୁ ମିଳିବ, ସେମିତି ଜେନେରେସନ୍ ଟୁ ଜେନେରେସନ୍ ଏଇଟା କଣ୍ଟିନ୍ୟୁ ହେବ। ତ ଆମେ ଯେତେ ଜଣକୁ ଏଇ 21% ପହଞ୍ଚେଇ ଦେଉଥିବା, ଏଇଟା ସେତେ ଏ ଆମାଉଣ୍ଟ ରୟାଲ୍ଟି ଇନକମ୍ଟା ସେତେ ବଢ଼ି ବଢ଼ି ଯାଉଥିବ। ଆଉ ଏଇ ବିଜନେସ୍ର ବିୟୁଟି ହେଲା ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ ପାଇଁ ହିଁ ବହୁତ ଲୋକ ୟା ଭିତରେ କାମ କରୁଛନ୍ତି। ଠିକ୍ ଅଛି, ତ ଏଇ କମ୍ପାନୀରେ ଆମକୁ କ'ଣ ପ୍ରଫିଟ୍ ହେଲା, ଯେ ଆମର ଯେତେବେଳେ ରୟାଲ୍ଟି ଇନକମ୍ ବା ଗୋଟେ ଇନକମ୍ ସିକ୍ୟୁର ଇନକମ୍ ଷ୍ଟାର୍ଟ ହେଲା, ତ ଆମେ ତ ଏଇଠି ଆମକୁ କ'ଣ ମିଳିଲା, ଗୋଟେ ଆମର ଇନକମ୍ ସିକ୍ୟୁରିଟି ସିକ୍ୟୁରିଟି ରହିଲା, ପ୍ଲସ୍ ଯେତେବେଳେ ଆମ ରୟାଲ୍ଟି ଇନକମ୍ ଷ୍ଟାର୍ଟ ହୋଇଯିବ, ଆମକୁ କାମ ନ କଲେ ବି ଆମର ରୟାଲ୍ଟି ଇନକମ୍ ଅଟୋମେଟିକ୍ ଆସୁଥିବ। ତ ଏଇଠି କ'ଣ, ଆମକୁ ଯେତେବେଳେ ପଇସା ଆମକୁ ଆସିବାର ଲାଗିବ, ଆମ ହାତରେ ଟାଇମ୍ ବି ରହିବ, ଆମେ କାମ ନ କଲେ ବି ସେତେବେଳେ ପଇସା ଆସିବ, ମାନେ ଆମକୁ ଟାଇମ୍ ଫ୍ରିଡମ୍ ବି ମିଳିଲା, ପ୍ଲସ୍ ଆମକୁ ରେକଗ୍ନେସନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଆମକୁ ରେକଗ୍ନାଇଜ୍ କରାଯିବ। ଠିକ୍ ଅଛି, ତ ଏଇ ତିନିଟା ଜିନିଷ ପାଇଁ, ଯେ ମନି, ଟାଇମ୍ ଆଣ୍ଡ ରେକଗ୍ନେସନ୍, ଏଇ ତିନିଟା ପାଇଁ ଏଇ କମ୍ପାନୀରେ ଅନେକ ଲୋକ କାମ କରୁଛନ୍ତି। ଏଠି କାମ କରିବା ଦ୍ୱାରା ଆମେ ବେନିଫିଟ୍ ପାଉଛେ, ପ୍ଲସ୍ ଆମେ ଅନେକ ଲୋକଙ୍କୁ ଆଉ କିଛି ଇନକମ୍ କରିବାର ସୋର୍ସ ଦେଉଛେ, ପ୍ଲସ୍ କ୍ୱାଲିଟି ପ୍ରଡ଼କ୍ଟ ମଧ୍ୟ ଆମେ ଦେଉଛେ। ଠିକ୍ ଅଛି, ତ ଏତିକି ହେଲା ଆମର ଶୋ ଦ ପ୍ଲାନ୍। ଠିକ୍ ଅଛି।